ଗଙ୍ଗାଧରପୁରରେ ଘଟିଥିବା ଏକ ଭୟଙ୍କର ସତ ଘଟଣା ବିଷୟରେ ଆଜି ମୁଁ ଏହି ଭିଡ଼ିଓରେ କହିବି, ଯେଉଁ ଫଟୋ ଏବଂ ଅଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଯେଉଁମାନେ ଭୂତ ଉପରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ହୁଏତ ଏହି ଭିଡ଼ିଓ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକି ନା ଏହି ଭିଡ଼ିଓରେ ମୁଁ ଏମିତି ଏକ ଝିଅ ବିଷୟରେ କହିବାକୁ ଯାଉଛି, ଯାହା ମୁଁ ସେଦିନ ରାତି ପ୍ରାୟ 11ଟାରେ ଦେଖି ଭୟଭୀତ ହୋଇଯାଇଥିଲି ଏବଂ ଶୁଣିଥିବା ସେହି ଦିନର ସେହି ଭୟଙ୍କର ବିକଟାଳ ଶବ୍ଦ ଓ ଅନ୍ଧକାର ରାତିରେ ଝାପ୍ସା ଝାପ୍ସା ଦେଖିଥିବା ଏକ ଝିଅ, ଯାହାକି ସେସବୁ ଘଟଣା ଏବେ ବି ମନେ ପଡ଼ିଗଲେ ମୋର ଲୋମ ଟାଙ୍କୁରି ଉଠେ। ଏହିସବୁ ଘଟଣା ମୁଁ ଆଜି ଆପଣଙ୍କ ପାଖରେ ସେୟାର କରିବାକୁ ଯାଉଛି। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ସେଦିନ ଥାଏ ଶନିବାର। ମୁଁ, ମୋ ସାଙ୍ଗ, ଆମେ ଦୁହେଁ ମିଶି ଭୁବନେଶ୍ୱର ଏକ ଅଫିସରେ କାମ କରୁଥାଉ। ମୋର ସାଙ୍ଗ ସେହି ସମୟରେ ବାରମ୍ବାର ଘଣ୍ଟାକୁ ଦେଖୁଥାଏ, କାହିଁକି ନା ଆମର ସେଦିନ ଆମ ଗାଁକୁ ଯିବାର ଅଛି ଆଉ ଆମର ଟ୍ରେନ୍ ଟାଇମ୍ ମଧ୍ୟ ପାଖେଇ ପାଖେଇ ଆସୁଥାଏ। ଆମେ ତରବରିଆ ହୋଇ ଅଫିସ କାମ ସାରି ବାହାରି ଗଲୁ ଷ୍ଟେସନକୁ। ଷ୍ଟେସନକୁ ଆସି ଦେଖିବା ବେଳକୁ ଆମେ ଯିବାର ଥିବା ଟ୍ରେନ୍ଟି ପାଖାପାଖି ଅଧ ଘଣ୍ଟାଏ ଲେଟ୍ ଅଛି। ମୁଁ ଆଉ ମୋ ସାଙ୍ଗ ଯାଇ କିଛି ଖାଇବା କିଣି ଆଣି ପୁଣି ଟ୍ରେନ୍କୁ ଅପେକ୍ଷା କଲୁ। ଟ୍ରେନ୍ ମଧ୍ୟ ଆସିଗଲା, ହେଲେ ସେତେବେଳକୁ ପାଖାପାଖି ସନ୍ଧ୍ୟା 7ଟା ବାଜି ସାରିଥିଲା। ଆମେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଟ୍ରେନ୍ରେ ଚଢ଼ିଗଲୁ, କାହିଁକି ନା ଆମ ଗାଁ ପାଖକୁ ଯିବା ପାଇଁ ସେଇଟା ଥିଲା ଶେଷ ଟ୍ରେନ୍। ମୋ ସାଙ୍ଗ ଆଉ ମୁଁ ପାଖାପାଖି 3 ମାସ ହେଲା ଗାଁକୁ ଯାଇନଥିଲୁ। ସେଥିପାଇଁ ଆମେ ଦୁଇ ଜଣ 5 ଦିନ ଛୁଟି ନେଇ ଗାଁକୁ ବାହାରିଛୁ ଆଉ ଆମେ ବହୁତ ଖୁସି ମଧ୍ୟ ଥିଲୁ ଛୁଟି 5 ଦିନ ଗାଁରେ କଟାଇବା ପାଇଁ। ଏମିତି ଆମେ ସେହି ସବୁ ବିଷୟରେ କଥା ହୋଇ ଯିବା ଭିତରେ ଆମେ ଆମ ଷ୍ଟେସନରେ ପହଞ୍ଚିଗଲୁ, ଯେଉଁ ଷ୍ଟେସନର ନାଁ ଥିଲା ଗଙ୍ଗାଧରପୁର ଷ୍ଟେସନ। ଟ୍ରେନ୍ରୁ ଓହ୍ଲାଇବା ବେଳେ ଆମେ ଦେଖିଲୁ ଯେ ସେହି ଷ୍ଟେସନରେ କେବଳ ଆମେ ଦୁଇ ସାଙ୍ଗ ହିଁ ଓହ୍ଲାଇଥିଲୁ। ଆମକୁ ଛାଡ଼ିଦେଲେ ଆଉ କେହି ସେଠାରେ ଓହ୍ଲାଇ ନଥିଲେ। ସେତେବେଳକୁ ସମୟ ପାଖାପାଖି 10ଟା ବାଜିଗଲାଣି। ଆମେ ଷ୍ଟେସନ ବାହାରକୁ ଯାଇ ଦେଖୁ ତ ସେଠାରେ କୌଣସି ଟ୍ୟାକ୍ସି ନଥିଲା, କାହିଁକି ନା ଷ୍ଟେସନରୁ ଆମ ଗାଁ ପାଖାପାଖି 15 କିଲୋମିଟର ଦୂର। ଆମେ ସେତେବେଳେ ଟେନସନ୍ ହୋଇଯାଇଥିଲୁ ଘରକୁ ଯିବା ପାଇଁ। ଗାଁର କିଛି ସାଙ୍ଗସାଥୀଙ୍କୁ ଫୋନ୍ ମଧ୍ୟ କରିଥିଲୁ ଆମକୁ ଆସି ଟିକେ ନେଇଯିବା ପାଇଁ, ହେଲେ ସେମାନେ କେହି ରିସିଭ୍ ମଧ୍ୟ କରିନଥିଲେ। ଆଖପାଖରେ କୌଣସି ଗାଡ଼ି ନଥିଲା କି ଜଣେ ଲୋକ ମଧ୍ୟ କେହି ଦେଖାଯାଉନଥିଲେ। କ'ଣ କରିବୁ ସେ ନେଇ ଆମେ ଚିନ୍ତାରେ ପଡ଼ିଯାଇଥିଲୁ। ଶେଷରେ ଆମେ ସେହି ଷ୍ଟେସନରେ ଥିବା ଜଣେ ରେଲୱେ କର୍ମଚାରୀଙ୍କୁ ପଚାରି ବୁଝିଥିଲୁ ଗାଡ଼ି ବିଷୟରେ। ସେ ଆମକୁ କହିଥିଲେ, ଏଠାରୁ କିଛି ବାଟ ଚାଲି ଚାଲି ଗଲେ ମେନ୍ ରୋଡ଼ ପଡ଼ିବ ଆଉ ସେହି ଜାଗାରୁ ତୁମକୁ କିଛି ଗାଡ଼ି ମିଳିଯାଇପାରେ। ଆଉ ସେହି ଆଶା ନେଇ ଆମେ ବାହାରିଲୁ ମେନ୍ ରୋଡ଼ ପାଖକୁ। ଗାଡ଼ିକୁ ଅପେକ୍ଷା କରି କରି ସେତେବେଳକୁ ରାତି ପ୍ରାୟ 11ଟା ବାଜିଗଲାଣି। ଆମେ ଦୁଇ ସାଙ୍ଗ ଜଲ୍ଦି ଜଲ୍ଦି ଚାଲିଥାଉ, କାଳେ କିଛି ଗାଡ଼ି ମିଳିଯିବ ସେହି ଆଶା ନେଇ। ସେହି ବାଟରେ ଯିବା ଭିତରେ ଗୋଟେ ଛୋଟ ପାହାଡ଼ ପଡ଼ିଲା ଆଉ ସେଇ ପାହାଡ଼ିଆ ରାସ୍ତାଟା ଏତେ ଅନ୍ଧାର ଯେ ଆମେ ଦୁହେଁ ଦୁହିଁଙ୍କର ମୁହଁ ମଧ୍ୟ ଦେଖିପାରୁନଥିଲୁ। ନା ସେଠି କାହାର ଯିବା ଆସିବା ଥିଲା, ନା ଥିଲା କିଛି ଲାଇଟ୍ ବ୍ୟବସ୍ଥା। ସେହି କିଟିମିଟି ଅନ୍ଧାରରେ ଆମେ ଡରି ଡରି ଚାଲିଥାଉ। କିଛି ବାଟ ଯିବା ପରେ ଆମକୁ ଲାଗିଲା ଯେମିତି ଆମ ପଛରେ କିଏ ଜଣେ ଆସୁଛି। ଆମେ ହଠାତ୍ ପଛକୁ ଚାହିଁ ଦେଖିଲା ବେଳକୁ କିଛି ଦେଖାଯାଉନଥାଏ, ଖାଲି ଅନ୍ଧାର ଆଉ ଅନ୍ଧାର। ସେସବୁକୁ ଖାତିର ନ କରି ଆମେ ସେମିତି ଚାଲିଥାଉ। ପୁଣି କିଛି ବାଟ ଗଲା ପରେ ଗୋଟେ ପାଉଁଜିର ଶବ୍ଦ ଶୁଭିଲା। ଆମେ ସେସବୁକୁ ଶୁଣି ଆହୁରି ଡରିଗଲୁ ଏବଂ ଆମେ ଦୁଇ ଜଣ ଦୌଡ଼ିବାକୁ ଲାଗିଲୁ। ସେହି ଦୌଡ଼ିବା ଭିତରେ ମୋର ସାଙ୍ଗ ପଡ଼ିଗଲା ଏବଂ ତାର ସବୁ ଜିନିଷ ମଧ୍ୟ ତଳେ ପଡ଼ିଗଲା। ତାପରେ ଆମେ ଆଉ ଡେରି ନ କରି ସେହି ସବୁ ଜିନିଷକୁ ଖୋଜିବାକୁ ଲାଗିଲୁ, ହେଲେ ଅନ୍ଧାରରେ କିଛି ଦେଖାଯାଉନଥାଏ। ସେଥିପାଇଁ ମୁଁ ମୋର ମୋବାଇଲ ଲାଇଟ୍କୁ ହଠାତ୍ ଜଳେଇ ଦେଲି ଆଉ ସବୁ ଜିନିଷ ଖୋଜିବାକୁ ଲାଗିଲି। ଜିନିଷ ଖୋଜୁ ଖୋଜୁ ଦେଖିଲି ଗୋଟେ ପାଉଁଜି ପଡ଼ିଛି, ଆଉ ସେଇ ପାଉଁଜିକୁ ଦେଖି ମୋ ମନରେ ଆହୁରି ଡର ଆସିଲା। ଲାଗୁଥିଲା ଯେମିତି କୌଣସି ଅତୃପ୍ତ ଆତ୍ମା ସେଠି ଅଛି। ତାପରେ ଆମେ ଦୁଇଜଣ ମୋବାଇଲ ଲାଇଟ୍ ଲଗାଇ ଚାଲିଲୁ, ଆଉ ଦେଖିଲୁ ଜଣେ ସ୍ତ୍ରୀ ଲୋକ ରାସ୍ତା କଡ଼ରେ ଭାରି ମନ ଦୁଃଖରେ ଚାଲି ଚାଲି ଯାଉଛି। ହେଲେ ଆମେ ତା ପାଖକୁ ଯାଇ କିଛି ପଚାରିବାକୁ ସାହସ ହେଉନଥାଏ, କାଳେ ସିଏ କୌଣସି ଆତ୍ମା ହୋଇଥିବ ସେଥିପାଇଁ। କିଛି ବାଟ ଗଲା ପରେ ପୁଣି ଦେଖିଲୁ ମଝି ରାସ୍ତାରେ କେହି ଜଣେ ଠିଆ ହୋଇଛି। ଆମେ ପୁରା ଡରିଗଲୁ। ଆଉ ଦୂରରେ ରହି ମୋବାଇଲ ଲାଇଟ୍ ତା ଉପରକୁ ପକାଇଲୁ। ହେଲେ ପୁରା ଅନ୍ଧାର ପାଇଁ କିଛି ଭଲ ଭାବେ ଦେଖାଯାଉନଥିଲା, ଖାଲି ଝାପ୍ସା ଝାପ୍ସା ଦେଖାଯାଉଥିଲା। ଆମେ ଆଗରୁ ଶୁଣିଥିଲୁ ଯେ ଭୂତମାନେ କୁଆଡ଼େ କ୍ୟାମେରାରେ ଦେଖାଯାଆନ୍ତି, ସେଥିପାଇଁ ସେତେବେଳେ ଆମେ ଗୋଟେ ଫଟୋ ମଧ୍ୟ ଉଠାଇଥିଲୁ, କିନ୍ତୁ ଦେଖିନଥିଲୁ ଯାହା ଏବେ ଆପଣ ଦେଖୁଛନ୍ତି। ପୁଣି ଆଗକୁ ମାଡ଼ି ଚାଲିଲୁ, କାହିଁକି ନା ଆମକୁ ଜଲ୍ଦି ଘରେ ପହଞ୍ଚିବାର ଥିଲା। ଆମେ ଧୀରେ ଧୀରେ ଦେଖୁ ଦେଖୁ ସେଇ ସ୍ତ୍ରୀ ଲୋକଟି କୁଆଡ଼େ ଉଭାନ ହୋଇଯାଇଥିଲା। ସେହି ସମୟରେ ଆମେ ଭଗବାନଙ୍କୁ ଡାକି ବହୁତ ଜୋରରେ ଦୌଡ଼ିବାକୁ ଲାଗିଲୁ, କିନ୍ତୁ ପୁଣି ଥରେ ସେହିଭଳି ବିକଟାଳ ଶବ୍ଦ ସବୁ ଶୁଣିବାକୁ ମିଳିଲା। ପାଉଁଜି ଶବ୍ଦ, କାନ୍ଦିବାର ଶବ୍ଦ ଜୋର ଜୋରରେ ଶୁଭୁଥାଏ। ଏହିସବୁ ଶବ୍ଦ ଶୁଣି ଆମେ ଦୌଡ଼ିବା ବେଳେ ଆମ କ୍ୟାମେରା ଅଜାଣତରେ ଅନ୍ ହୋଇଯାଇଥିଲା, ଆଉ ସବୁ ରେକର୍ଡ଼ ମଧ୍ୟ ହୋଇଥିଲା। ବହୁତ କଷ୍ଟରେ ଆମେ ଆସି ପହଞ୍ଚିଲୁ ମେନ୍ ରୋଡ଼ ପାଖରେ, ଆଉ କିଛି ସମୟ ଅପେକ୍ଷା କଲା ପରେ ଗୋଟେ ଟ୍ୟାକ୍ସି ଆମକୁ ମିଳିଥିଲା। ସେଥିରେ ଆସି ଆମେ ଆମ ଘରେ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚି ଆମେ ଯେତେବେଳେ ମୋବାଇଲରେ ଉଠାଇଥିବା କିଛି ଫଟୋକୁ ଆମେ ଦେଖିଥିଲୁ, ଆଉ ଆମ ଅଜାଣତରେ ରେକର୍ଡ଼ ହୋଇଥିବା ସେହି ଶବ୍ଦକୁ ଶୁଣିଲୁ, ସେତେବେଳେ ଆମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ, ଆଉ ଭାବିପାରି ନଥିଲୁ ଯେ ଆମ ସହିତ ଏମିତି ହେବ ବୋଲି। ଏହିସବୁ କଥା ଆମେ ଘରେ ମଧ୍ୟ କହିଲୁ, ଆଉ ଏଇ ଫଟୋ ଯେତେବେଳେ ଚାରିଆଡ଼େ ଭାଇରାଲ ହେବାର ଲାଗିଲା, ସେହି ଅଞ୍ଚଳରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହେବାରେ ଲାଗିଛି। ସେହି କଥାକୁ ଭାବି ଭାବି ମୋତେ ଭୟରେ ଜ୍ୱର ହୋଇଗଲା, ଆଉ ଆମ ଛୁଟି 5 ଦିନ ପୁରା ବେକାର ହୋଇଗଲା, ଏବଂ 5 ଦିନ କେମିତି କଟିଗଲା କିଛି ଜଣାପଡ଼ିଲା ନାହିଁ। ଏମିତି ଥିଲା ସେହି ଅନ୍ଧକାର ରାତିର ଘଟଣା।